ସାଲେପୁର ବାଲିଆସାହି ପୋଲ ନିକଟ କେନ୍ଦ୍ରାପଡ଼ା କେନାଲ ଭିତରକୁ ଭାରସାମ୍ୟ ହରାଇ ଗ୍ୟାସ୍ ବୋଝେଇ ଅଟୋ ଗାଡ଼ି ଖସିପଡ଼ିଥିଲା। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଥିଲେ ଅଟୋ ଡ୍ରାଇଭର। ସ୍ଥାନୀୟ ଲୋକେ ଅଟୋ ଡ୍ରାଇଭରକୁ କଲେ ଉଦ୍ଧାର। ସୂଚନା ମୁତାବକ ସ୍ଥାନୀୟ କେନ୍ଦୁପାଟଣା ଅଞ୍ଚଳରେ ଥିବା ପ୍ରିୟା ଗ୍ୟାସ୍ ଏଜେନ୍ସି ନାମକ ଏକ ଗ୍ୟାସ୍ ବୋଝେଇ ଅଟୋ ଗାଡ଼ି ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଅଟୋଗୁଡ଼ିକ ଜବତ କରିଛି। ଗ୍ୟାସ୍ ଭଳି ବିପଦପୂର୍ଣ୍ଣ ଦ୍ରବ୍ୟ ପରିବହନ କରିଥିବା ଅଟୋ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହ କେଉଁ ଆଡ଼ୁ ଯାଉଥିବା ନେଇ ପୋଲିସ ଖୋଳତାଡ଼ କରିଥିବାର ସୂଚନା ମିଳିଛି। କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।